नमस्कार फ्रेंड, मु पप्पू आपण मानक नुआ ब्लॉग स्वागत करुँची। आज मुझे आपण देखेबी मुंबई लक्ष्मी मंदिर केमी कौन बस स्टैंड आसी पहुँचीगल। देखु ये बस स्टैंड पहुँचीगल। बस डिपोर ना हूँ बेगवे बस डिपो। ये प्राय सब आड़ बस जाए देखिपारे। पछपट सब बस गुड़ा लाइन बाहरी रही। ये गोटे दिताला बस, ये गोटे सिंगल वाला बस। ये माने प्राय अत्याधिक बस ही दिताला बस मिले कहीं टे पब्लिक अधिका ऑफिस आवर जावाई प्रोब्लेम हुए से अत्याधिक बस ही दिताला देखिए। प्राय बस दिताला सब बस रे नंबर ही अच्छी, नंबर बाय नंबर वाई। ये गोटे बस 138 बस आछी, पछरे 86 बस आछी। आम से 86 बस रे जीवु। चलतु बस रे उठीगलु। खाली टिकेटा काटू महालक्ष्मी दीटा टिकेट आणु। देखिए कंडक्टर जे ब्राउन कलर ड्रेस पिंधि गोटे बैग पकई कंडक्टर। पहुँची जाइए आम आसिक महालक्ष्मी मंदिर पाखे। यहाँ हूँ मेन गेट। ये बाटे एंट्री हूँ लोक मैंने। चलतु जा भर को। गेटा भी बहुत सुंदर है। चलतु दी साइड दुकान दुकान ठाकुर दुकान सब। आज या पूर्व ये शिव मंदिर प्रथम देखा मिल। शिव मंदिर पचर देखा शिव मंदिर। चलतु आगे लक्ष्मी को दर्शन करवा शिव मंदिर को आसवा। चलतु
मंदिर जा पूर्व आम माँ लक्ष्मी गोटे पद्म फूल नहीं जाऊँ। पद्म फूल 50 टଙ୍କା से बाहर तो पैसा ना 10 टଙ୍କା वाला गोटे नहीं जाऊँ। 10 टଙ୍କା फूल दाम 10 टଙ୍କା मंदिर पाख सब पहुँची जाइए आम माँ मंदिर पाखरे देखिए सीढ़ी ऊपर गले दर्शन मिल किंतु या भर मोबाइल एलाउ ना कि आम जहाँ भी वीडियो शूट करूँ से यूट्यूब पकेबू ना से जहाँ भी कष्ट मस्ट कि नमु आ चलू देखा जहाँ हम देखा धरा पड़े 1000 टଙ୍କା फाइन लिखाई अलरेडी पूरा नो पटर लिखी देख देख रखु ना अलरेडी 9 पटका लिखी दे कपाटा पूरा रूपार देखो पूरा रूपार पूरा मझीर किए दर्शन कहीं मिले बाहन सिंह एटा पूरा रूपार देखिए पूरा रूपार जगदम्ब पुत्र
ଯାହା ବହୁ କଷ୍ଟରେ ଭିତରେ ପଶିକି ଦେଖିକି ଆଇଲୁ। ଆସନ୍ତୁ ଦେଖିବା ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଦେଖିପାରୁଥିବେ ପଛପଟରେ ଗୋଟେ ଦିବାଲ ଅଛି। ସେ ଦିବାଲରେ ସବୁ ଲୋକ ପଇସା ଲଗାନ୍ତି, ମାନେ ଟଙ୍କାଟିଆ 2 ଟଙ୍କିଆ 5 ଟଙ୍କା 10 ଟଙ୍କା କଏନ୍ ଲଗାନ୍ତି ସେମାନେ ମନସ୍କାମନା ପୂରଣ କରିବା ପାଇଁ। ଦେଖନ୍ତୁ ଏ ଗୋଟେ ଝିଅଟେ ପଇସା ଲଗାଉଛି, ଦେଖ ଏସବୁ ଗୁଡ଼ା ପଇସା ଯେତିକି ଲାଗିଛି ସବୁ କଏନ୍ ଗୁଡ଼ାକ ଦେଖନ୍ତୁ, କଏନ୍ ଗୁଡ଼ା ଲାଗିଛି। ମାନେ କୁହନ୍ତି ଯେ ଏଠି ପଇସା ଯାହାର ଲାଗିଯାଏ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଏ। ଆଉ ମୁଁ ବି ଥରେ ଲଗେଇକି ଦେଖିବା, ଟ୍ରାଏ କରିବା। ଚାଲନ୍ତୁ ଦେଖିବା, ମୁଁ ବି ଥରେ ଲଗେଇବା ଦେଖିବା କ'ଣ ହଉଛି। ଲାଗୁନି ଦେଖୁନୁ କେତେ ଲଗେଇ ସାରିଲା ଲାଗୁନି। ଜଣେ ପଇସା ରଖିଛି ତାକୁ କାଢିକି ମୁଁ ଲଗେଇମି, ଦେଖ ସେ ଲାଗୁନି। ଦେଖ ଯାର ନସିବରେ ଥାଏ ଲାଗେ। ଆମର ଆଉ ଏ ଜନ୍ମରେ ଲାଗିବନି, ବୁଝିଲ ନା। ଆର ଜନ୍ମ କିଛି ପୁଣ୍ୟ କରିଥିବା ଲାଗିବ। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିରଙ୍କର ସାମ୍ନା ପଟ ଦେଖିପାରୁଥିବେ। ଏଇଟା ହେଉଛି ସାମ୍ନା ପଟ। ଆଉ ଏଇ ଯେଉଁ ପ୍ଲେସ୍ଟା ଖାଲି ପ୍ଲେସ୍ ଅଛି। ଆଉ ଏଇଠି ବହୁତ ଲୋକମାନେ ସେମାନେ ବସିକି ପ୍ରାର୍ଥନା କରନ୍ତି, ମେଡ଼ିଟେସନ୍ କରନ୍ତି। ଆଉ ତାଙ୍କ ମନସ୍କାମନା କ'ଣ ପୂର୍ଣ୍ଣ କରିବା ପାଇଁ ମାଆଙ୍କୁ ଅଳି କରନ୍ତି। ଆଉ ଆମେ ସକାଳୁ ଆସିଛୁ ନା, ସେଥିପାଇଁ ବହୁତ ଖାଲି। ଆଉ ଘଣ୍ଟେ ପରେ ଆସିବେ ପୁରା ଜାମ୍ ହେଇଯିବ ଏଠି। ଆଉ ଆମର କିଛି ମନସ୍କାମନା ନାହିଁ, ଆମେ ଚାହୁଁଛୁ ଆମ ମୋବାଇଲଟା କେମିତି ଭାଇ ବାଇରକୁ ପଳେଇଯାଉ, ଆଉ କିଛି ଦରକାର ନାହିଁ। ଦେଲା ବାଲା ସେଇ, ରଖିଲା ବାଲା ସେଇ, ଭାଇ ଆମେ ଆଉ କ'ଣ ମାଗିବୁ। ନସିବର ଥିବ ଯଦି ଝକ ମାରିକି ଆସିବ, ଆଉ ନସିବର ନାହିଁ ଭାଇଟି ଫୁଲ ଚନ୍ଦନ ମାଇଲେ କିଛି ହେବନି। ଭାଇ କର୍ମ କରିଚାଲ, ସିଆଡ଼ିକି ବେଶୀ ଯିବାନି। ଚାଲନ୍ତୁ ଆସିକି ଜାଣିବା ମନ୍ଦିର ବିଷୟରେ କିଛି ରହସ୍ୟ। ମନ୍ଦିର ଭିତରେ ଟୋଟାଲ୍ 3ଟି ମୂର୍ତ୍ତି ଅଛି, ଦେଖିପାରୁଥିବେ। ଗୋଟେ ହେଉଛି ମା ଲକ୍ଷ୍ମୀ, ଯେଉଁଟା ମଝିରେ ବସିଛନ୍ତି। ଆଉ ତାଙ୍କ ଡାହାଣ ସାଇଡ଼୍ରେ ଦେଖିଥିବେ ମା ସରସ୍ୱତୀ, ଆଉ ବାମ ସାଇଡ଼୍ରେ ଦେଖିଥିବେ ମା କାଳୀ। ଆଉ 3ଟି ମୂର୍ତ୍ତି ଦେଖିଥିବେ, ପୁରା ସୁନାର ମୂର୍ତ୍ତି ଦେଖିଥିବେ। ଆଉ ମନ୍ଦିରଟି 1831 ମସିହାରେ ବନା ହେଇଥିଲା। 1831ରୁ 2024 ପାଖାପାଖି 193ରୁ 195 ବର୍ଷର ପୁରୁଣା ମନ୍ଦିର। ଆଉ ଏଇ ମନ୍ଦିରଟି ପୁରା ସମୁଦ୍ର କୂଳରେ ଅବସ୍ଥିତ, ଦେଖିବାକୁ ବି ମସ୍ତ ଭ୍ୟୁଜ୍ ଅଛି। ଆଉ ପଛପଟରେ ଗୋଟେ ହନୁମାନଙ୍କ ମନ୍ଦିର ଆଉ ଗୋଟେ ଗଣେଶଙ୍କ ମନ୍ଦିର ଅଛି। ବର୍ତ୍ତମାନ ମେଟ୍ରୋ କାମ ଚାଲିଛି ତ, ମାନେ ମାଟି ତଳେ ଯେଉଁ ଟ୍ରେନ୍ଟା, ସେଥିପାଇଁ ଟିକେ ଇଏ ଅଛି। ଆଉ ପର ଭିଡ଼ିଓ ଗୋଟେ ଆଣିବା ପୁରା କାମ ସରିଲା ପରେ। ଆଉ ଯେଉଁମାନେ ମୁମ୍ବାଇରେ ଅଛନ୍ତି ସେମାନେ ଥରେ ଆସିକି ଦେଖି ଯାଆନ୍ତୁ। ମହାଲକ୍ଷ୍ମୀ ରେଲୱେ ଷ୍ଟେସନରୁ ମାତ୍ର 15 ଟଙ୍କା ନେଉଛି, ମାତ୍ର 15 ଟଙ୍କା ନେଉଛି। ସେ ଆଣି ଛାଡ଼ିଦେବ ଏଇ ଜାଗାରେ। ବାହାରକୁ ବର୍ତ୍ତମାନ ପଳେଇ ଆସିଛୁ, ଦେଖିପାରୁଥିବେ ଏଇଟା ହେଉଛି ବାହାର ପଟ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ମୁମ୍ବାଇ ଉପରେ ନୂଆ ନୂଆ ଭିଡ଼ିଓଟି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।